ନା କଣ ନା ଶଶୀ ନାୟକ ଶଶୀ ନାୟକ କଣ ଅଭିଯୋଗ କଣ ରହିଛି ଆପଣ ବୋଲେ ଆଉ ମତେ ଘରେ ମିଳିନି ଆଉ ମତେ ଉପର ଆଡ଼େ କାର ଆସିଛି ଘରେ ମିଳିନି ଲୋକକୁ କିଛି ନ ଥାଇକିରି ଘରେ ମିଳିଛି ଆମକୁ କିଛି ମିଳିନି ଆଉ ଆମକୁ ଉଠି ପଡ଼େ ଲୋକ ଆଡ଼େ ଉଠୁ ଆମ ଭଡ଼ା ଦିଆ ଘର କିଏ ଉଠାଉଛନ୍ତି ତମକୁ ତାର ଘରେ ସିଏ ଉଠାଉଛି କଣ ଅଭିଯୋଗ କଣ ରହିବ କଣ ରହିବ ହେଲେ ମତେ ଜାଗା ଖଣ୍ଡେ ଦେଲେ ନା ମୋର ଉଠିବି ଆଉ କାଗଜ ଆଇଛି ମୋର କେମିତି ନାଇଁ କରୁଛ ଖଲିକଟ କଲେଜରୁ କାଗଜ ଆଣୁଛି ଆଉ କିନ୍ତୁ ତମେ ନାଇଁ କରିଦେଉଛ ଆମ ରହିକିରି ହବ ପନ୍ଦର ପଚିଶ ବର୍ଷ ହବ ମିଳୁଛି ଘର ଦୁଇ ତିନିଟା ଘର ମିଳୁଛି ଆମ କିଛି ପଟା ଛୁଆ ଘର ଆଉ ଗୋଟେ ଘରକୁ ତିନିଟା ନା କନକ ନାୟକ ମୋର ଘର ଥାଇକିରି ମୋତେ ଘର ମିଳିନି ଆଜ୍ଞା ମୋ ଘର ତ ମୁଁ ନଥିଲି ତାଲା ପଡ଼ିଥିଲା ତାଙ୍କ କହିଲେ ଘରେ କିଏ ନାହିଁ କହିକିରି ମୋର ନାଁ କାଟିଦେଲି ମୋତେ ଘର ମିଳିନି ମାନେ ଘର ଆପଣଙ୍କୁ ମିଳିଥିଲା ନାଇଁ ମିଳିନି ମୋର ନିଜ ଘର ଅଛି ମୋତେ ଘର ନମ୍ବର ନାହିଁ ବୋଲି ନାଇଁ କରୁଛନ୍ତି ଏଇଟା ଯେବେ ନେଖିବାକୁ ଆସିଥିଲେ ତେବେ ଆଉ ଯାଇଥିଲି ମୁଁ ଯାଇଲି ନାଇଁ ତମକୁ ମିଳିବନି ତମର ନାଁ କଟା ହେଇଯାଇଛି କିଏ କାଟିଲା କ'ଣ ବୋଲେ ତମର କଟା ହେଇଯାଇଛି ନା ନାଇଁ ତାଙ୍କେ ଶୁଣୁନାହାନ୍ତି ନା କହିଲେ ତମେ ଯଅ ତମେ ଯଅ ତମର ହବନି ତମେ ଯଅ ଏମିତି ବୋଲିଛନ୍ତି ପି ଏମ୍ ଅଫିସ୍ ଯାଇ ଦୁଇ ଥର ତିନି ଥର ଯାଇକିରି ଆସିଲି ଯାହାର ଘର ନାହିଁ ତାଙ୍କୁ ଯିଏ ଘର ମିଳିଛି ଯାହାର ପଟାତିଆ ଘରକୁ ତିନି ତିନି ଲୋକକୁ ଘର ମିଳିଛି ମୋତେ ମିଳିନି ଆମେ ଯେତିକି ଆସୁ କାହାକୁ ମିଳିନି ନାଇଁ ଜରୁରୀ ଗୋଟେ ଗୋଟେ ଘରକୁ ତିନି ତିନିଟା ମିଳିଛି ହେଲେ ସେଇଟା ତମେ କିସ କର ଆଜ୍ଞା ଏଇ ଆମର ମାନେ ଡଲି ନାଇଁ ଜଗ ଆଜ୍ଞା ଆପଣ ମୋର ଏବେ ଘର ଆସିନି ମୁଁ ତିରିଶ ଚାଳିଶ ବର୍ଷ ହେଲା ଅଛି ଘରେ କିନ୍ତୁ ଯାହାର ଅପଟା ଥାଇକି ସେମାନଙ୍କର ଦୁଇଟା ତିନିଟା ଘରେ ଆସି ଘର ଥାଇକି ବି ଦୁଇଟା ତିନିଟା ଘରେ ଆସି ମୁଁ ବି ତ ଘରେ ଅଛି ନା ମୋତେ ବି ଘରେ ଆସିନି ସେଇଥିପାଇଁ ମୁଁ ଅଭିଯୋଗ କରୁଛି ଆଜ୍ଞା ମୋର ଏଇ ଜଗବନ୍ଧୁ ହୁଡ଼ା ସାହି ଆଜ୍ଞା କ'ଣ କହିଥିଲେ ମୁଁ ଅଭିଯୋଗ କରିନଥିଲି କିନ୍ତୁ ମୁଁ ରାଜୀବାବୁ ଯୋଜନାରେ ମୁଁ କାଗଜ ଲେଖିକି ପକେଇଥିଲି ଆଜ୍ଞା କେବେ ଲେଖିକି ପକେଇଥିଲି ଆଜ୍ଞା ହେଇଯିବ ଦୁଇ ବର୍ଷ ନାଇଁ ଆଜ୍ଞା ଏବେ ତ ଆସିଲି ଏବେ ତ ଘର ସବୁ ଆସିଲେ ହେଲେ ଜାଣିଲି ଯେତେବେଳେ ମୁଁ ଆପଣଙ୍କ ଆସିଲି ହଁ ଆଜ୍ଞା ମୁଁ ସାଙ୍ଗରେ ନେଇକି ଆସି ଯେତିକି ମାଆ ମାନଙ୍କୁ ସେମାନଙ୍କର ବି ହେଇନି ଘର ସେମାନେ ବି ତିରିଶ ଚାଳିଶ ବର୍ଷ ହେଲେ ଅଛନ୍ତି କହିଲି ବୁଝିଲେ ସେଇଟା ଏକ ସେମାନଙ୍କୁ ବି ଧରିକି ଆସି ସେମାନଙ୍କୁ ଟିକେ ଏମିତି କହିବା ପାଇଁ ଅଭିଯୋଗ କରିବା ପାଇଁ ଆସୁଛନ୍ତି ଆଜ୍ଞା ଯଦି ଘର ଯଦି ନ ଆସିବେ ବି ଅଭିଯୋଗ କରିବା ବାଧ୍ୟ ନା ଆଜ୍ଞା ଆପଣ ପରିଚୟ ଦେଲେ କ'ଣ କହିବେ କ'ଣ କ'ଣ ଘଟଣା ହେଇଛି କ'ଣ ଅଭିଯୋଗ ଆପଣମାନେ ଆସିଥିଲା ସାତ ଆଉ କେଉଁଠି ଆସିଥିଲା ଆମର ଜଗନ୍ନାଥ ଗୁଡ଼ା ସେ କ'ଣ ଆପଏଣ୍ଟମେଣ୍ଟ ନାଁଟା ବି ୱାନ୍ କ'ଣ ଶହେ ସାତ ନମ୍ବର ଗୌରବ ନମ୍ବର ଯେ ବିଜୁ ନା ରାଜୀବ ଆବାସ ତାପରେ ତାପରେ ମୁଁ ସେ ଜାଗା ଥିଲି ତାପରେ ମୁଁ ଆଣିନି କିଛି ପଟାଲି ମୋତେ ଜଣେ ପଚାରିଲା ଯିଏ କି ଭିନ୍ନସାଠି ସେ ପଚାରିଲା କି କହିଲା ତୋର ଘର ଆସିଛି ତୁ ତ ରହିବୁନି କହୁ ତ ସେ ଜାଗା ମୋତେ ଦେଲି ମୁଁ କହିଲି ନାଇଁ ମୋର ପିଲା ଛୁଆ ଚାରିଟା ଅଛି ମୁଁ ଛାଡ଼ି ଯାଇପାରିନି ବୁଝିଲା ସେ କ'ଣ ସେ ଗୋଟେ ପଥରେ ଗୋଟେ କ୍ରାଇମ୍ କରୁଥିଲା ସେ ଜେଲ୍ ଯାଇଥିଲା କି ମୁଁ ଭାବିଲି ତାକୁ ଧରିକି ଆଜ୍ଞା ଏବେ ଅସୁବିଧା କ'ଣ ଏବେ ଆଜ୍ଞା ଅସୁବିଧା ହେଲେ ମୋର ସେ ଜାଗାଟା ଅଠଷଠି ହଜାର ଟଙ୍କା କେହି ଜର୍ଜ ବସ୍ତି ମାଡ଼ି ବସ୍ତି ସେଇଟାକୁ ଆଜ୍ଞା ଆପଣ କିଏ ଦେଇଥିଲେ ଆଜ୍ଞା ମୁଁ ଦିନ ସେଠି ଦେଇଛି ପଟା ଫଟା ଜାଗାରେ ଦେଇଦେଇଛି ଗରିବ କ'ଣ କଲେ ଆଣି ପଇସା ସେଇଟା ଆପଣ ଟିକେ କ'ଣ ସହଯୋଗ କଲେ ମୋତେ ମୋ ରାଜୀବ ଆବାସ ଯୋଜନାରେ ମାନେ କ'ଣ ଜବରଦସ୍ତି ସେ ନେଇଯାଇଛି ତୁମର ଆଚ୍ଛା ହେଲେ ବିଏମ୍ସିରେ ଅଭିଯୋଗ କଲେ ନା ଥାନାରେ କ'ଣ ଅଭିଯୋଗ କଲେ ନାଇଁ ଆଜ୍ଞା ତାକୁ ଧରି ମୁଁ କରିବି ତ କ'ଣ ଚାହୁଁଛ କ'ଣ ମୁଁ ଚାହୁଁଛି ଆପଣ ସହଯୋଗ କରୁଛି ମୋତେ ସେ ଆପଣ
କାହିଁକିନା ସେ ଗୋଟେ କ୍ରାଇମ୍ ତା'ହେଲେ ମୁଁ ହେଇପାରିବି, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି।